ଯେଉଁଠି ବିଭିନ୍ନତା ଭିତରେ ଏକତା, ଯାହାର ସଭ୍ୟତା ଏକଦମ ନିଆରା, ଯାହାର ସଂସ୍କୃତି ଓ ପରମ୍ପରାରେ ଲୁଚି ରହିଥାଏ ମାନବତା, ସେ ଦେଶ ହେଉଛି ଆମ ଭାରତ। ଏଠାକାର ସଂସ୍କୃତିରେ ରହିଛି ପ୍ରକୃତି ପୂଜା, ତେଣୁ ତୁଳସୀ ଗଛକୁ ଦେବତା ଭାବେ ଗ୍ରହଣ କରି ସକାଳେ ସନ୍ଧ୍ୟାରେ ଆରାଧନା କରାଯାଏ। ସେଥିଲାଗି ତ ଘରେ ଘରେ ରହିଛି ତୁଳସୀ ଗଛ ଅବା ତୁଳସୀ ଚଉରା। କାହିଁକିନା ବିଶ୍ୱାସ ରହିଛି ତୁଳସୀ ମୂଳରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ସର୍ବଦେବାଦେବୀ ବାସ କରନ୍ତି, ଆଉ ପଣା ସଂକ୍ରାନ୍ତି ଦିନ ବସନ୍ତ ଋତୁର ପ୍ରସ୍ଥାନ ଓ ଗ୍ରୀଷ୍ମ ଋତୁର ଆଗମନରେ ଏହି ତୁଳସୀ ଗଛ ଉପରେ ଛୁଲେ ମାଟି ତିଆରି ଠିକି। ଏଥିରେ ଏକ ଛୋଟ ଛିଦ୍ର ରହିଥାଏ, ସେହି ଛିଦ୍ରରେ ଏକ ସରୁ ନଡ଼ା ଲାଗିଥାଏ, ଢେକିରେ ପାଣି ଦେବା ପରେ ସେଥିରୁ ବୁନ୍ଦା ବୁନ୍ଦା ହୋଇ ଝରିପଡ଼େ ତୁଳସୀ ଗଛ ଉପରେ। ପ୍ରବଳ ଉତ୍ତାପ ଯୋଗୁଁ ତୁଳସୀ ଗଛକୁ ଆଶ୍ୱସ୍ତି ଦେବା ପାଇଁ ଝୁଲୁଥାଏ ବସନ୍ତରା ଠେକି। ଭାରତ ହେଉଛି ଗୋଟିଏ ଉନ୍ନତ ଦେଶ ଏବଂ ଏଥିରେ ସଂସ୍କୃତି, ପ୍ରକୃତି, ପରମ୍ପରା ଏସବୁ ନିବିଡ଼ ଭାବରେ ରହିଛି। ଏହାକୁ ପାଳନ କରିବା ପାଇଁ ଆମର ମହାବିଶ୍ୱ ପଣା ସଂକ୍ରାନ୍ତି ରହିଛି। ଏହି ପଣା ସଂକ୍ରାନ୍ତିକୁ ମେଷ ଆମର ସୌର ମାସ ଆରମ୍ଭ ହୁଏ, ମେଷ ମାସଠାରୁ ଆରମ୍ଭ କରିକି ମୀନ ମାସ ପର୍ଯ୍ୟନ୍ତ ଚାଲେ। ଏହି ମେଷ ମାସ ଆରମ୍ଭ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭରେ ହିଁ ପଣା ସଂକ୍ରାନ୍ତି ଆରମ୍ଭ ହୋଇଥାଏ। ଏହି ବସନ୍ତରା ଠିକି ବସନ୍ତ ଋତୁର ଶେଷ ହେଉଥିବାରୁ ତାକୁ ବସନ୍ତରା ଠିକି କୁହାଯାଏ, ଏବଂ ସେହି ଦେବବୃକ୍ଷ ତୁଳସୀ ବୃକ୍ଷ ଉପରେ ତାହା ଗୋଟେ ଛାମୁଣ୍ଡିଆ କରି ବନ୍ଧାଯାଏ। ସେହି ଠିକି ଦେହରେ ପଣା ପାଣି ସବୁ ଦିଆହୁଏ ତୁଳସୀ ଗଛ ଉପରେ। ତୁଳସୀରେ ସବୁ ଦେବତା ଆସିକି ବାସ କରନ୍ତି, ସେ ମୂଳ ଶୀତଳ ଏବଂ ସେଠି ସମସ୍ତେ ସନ୍ତୁଷ୍ଟ ହେଉଥିବା ପାଇଁ ଏହି ଗ୍ରୀଷ୍ମ ଋତୁରୁ ରକ୍ଷା ପାଇବା ପାଇଁ ସେଠି ଦିଆଯାଏ। ଏହି ଗ୍ରୀଷ୍ମ ଋତୁର ପ୍ରବାହରେ ଯେଉଁ ଖରା ହୁଏ ସେଥିରେ ସମସ୍ତେ ଶୀତଳ ହୁଅନ୍ତି ପଣା ପାଇକିରି, ଏବଂ ଆତପତ ବର୍ଷା ନିବାରଣ ଥାଏ। ଏଇ ଯେଉଁ ପ୍ରପାନକ ଦାନ କରାଯାଏ ଏଥିରେ ସବୁ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି, ନାରାୟଣ ବି ସନ୍ତୁଷ୍ଟ ହୁଅନ୍ତି, ଏବଂ ପୃଥିବୀ ଶୀତଳ ହୁଏ। ଏବଂ ଏହି ପୃଥିବୀ ରକ୍ଷା ପାଇବା ପାଇଁ ଏଇ ଯେଉଁ ଖରା ବର୍ଷା ଶୀତ ରକ୍ଷା ପାଇବା ପାଇଁ ଏଇଟା ଦିଆଯାଏ। କେହି କେହି ପାଣି ଓ ପଣା ମଧ୍ୟ ଦେଇଥାନ୍ତି ଏହି ଠେକିରେ, ଫଳରେ ତୁଳସୀ ମୂଳରେ ଥିବା ବିଷ୍ଣୁ ଓ ଅନ୍ୟ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ଜଗତର ମଙ୍ଗଳ ହୁଏ। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଓଡ଼ିଆର ନୂଆବର୍ଷ ଆରମ୍ଭ ହୁଏ। ଏହି ଦିନଠାରୁ ତୁଳସୀ ଗଛ ଉପରେ ଠେକି ରଖି ଜଳ ଲାଗି କରାଯାଏ। ସେହି ଠେକିକୁ ପ୍ରସ୍ତୁତ କରନ୍ତି କୁମ୍ଭକାର ସାରା ପରିବାର ରାସ୍ତା କଡ଼ରେ, ଘର ସହିତ ଦୋକାନ ସେଇଠି, ସମସ୍ତେ ମନ ଧ୍ୟାନ ଦେଇ ତିଆରି କରୁଛନ୍ତି। ପୁଅ ସଜାଇ ଦେଉଛି ତ ବାପା ରଙ୍ଗ ଦେଉଛି, କେତେବେଳେ କଳସ ଗୁଡ଼ିକ ବ୍ୟାଗରୁ ବାହାର କରି ସଜାଡ଼ି ଦେଉଛି ଥାକରେ, ମା ସେସବୁକୁ ରଙ୍ଗରେ ବୁଡ଼ାଇ ଦେଉଛି। ସେପଟେ ଗ୍ରାହକ ଆସି ନିଜ ପସନ୍ଦରେ ଠେକି ଓ କଳସ ବାଛି ନେଉଛନ୍ତି। ମନରେ ଅନେକ ଉତ୍ସାହ ନେଇ ବିକ୍ରି ପାଇଁ ବଜାରକୁ ଆସିଛି କୁମ୍ଭକାର ପରିବାର। ତେବେ ଆଧୁନିକ ସମାଜରେ ପରିବର୍ତ୍ତିତ ପରିସ୍ଥିତି ସାଙ୍ଗକୁ ଏବେ କରୋନାର ପ୍ରକୋପ କୁମ୍ଭକାର ଆଶାକୁ ନିରାଶରେ ବଦଳାଇ ଦେଇଛି। ପଣା ସଂକ୍ରାନ୍ତି ବସନ୍ତର କଳସ କରାଯାଏ ଚଉରା ଉପରେ ଟାଙ୍ଗିବା ପାଇଁ, ଏଟା ବାର୍ଷିକ ଗୋଟେ ବର୍ଷ ଆମର ଗୋଟେ ଲାଭଜନକ ବେପାର ହୁଏ, କିନ୍ତୁ ଏଇ ଯେଉଁ କରୋନା ସହ ଆସେ ବେପାର ହେଉନାହିଁ, କଟକଣାରୁ ଲୋକ ଆସୁନାହାନ୍ତି ବହୁତ। ଆର ବର୍ଷ ତ ଟୋଟାଲ ଗଲା ବେପାର ହେଲା ନାହିଁ, ଏ ବର୍ଷ ଯାହା ଆମେ ଭାବିଥିଲୁ ହେବ ବୋଲି ଆମେ 4 ମାସ ପୂର୍ବରୁ କାମ କରୁଛୁ, କିନ୍ତୁ ବେପାର ନାହିଁ। ଯେଉଁଠି 10,000-12,000 କଳସ ବିକ୍ରି ହୁଏ ସେଠି 1,000 ବିକ୍ରି ହେବା ବା କଷ୍ଟକର ହେଉଛି, ଓ ଆମେ ବହୁତ ମାନେ କଷ୍ଟରେ ଚଳିବାକୁ ବହୁତ କଷ୍ଟ ହେଉଛି। ଆପଣ ଏ ବର୍ଷ କେତେ ଖଣ୍ଡେ ସେଲ୍ କରିଛନ୍ତି? ଆମେ ପ୍ରାୟ 8,000-10,000 ତିଆରି କରୁଛୁ, ସେଲ୍ ହେଇଛି 700-1,000 ଭିତରେ ସେଲ୍ ହେଇଛି। ଆପଣଙ୍କୁ କେତେ ଦିନ ଲାଗେ ଏଇ ବସନ୍ତରେ ଠେକି ଆରମ୍ଭ କରନ୍ତି ଆଉ କେତେ ଦିନରେ ଶେଷ ହୁଏ? ଆମର ସଂକ୍ରାନ୍ତି ଥିବା 3 ମାସ ପୂର୍ବରୁ ଆମେ କାମ ଆରମ୍ଭ କରୁ, ଆମର ବେପାର ନାହିଁ, ବେପାର ନଥିବା ଯେଉଁ ଚଳିବା ମହା କଷ୍ଟକର ହେଉଛି, ବହୁତ ଆହୁରି ମାନେ ଆଗକୁ ବହୁତ ସମସ୍ୟା ତୁଟିବ। ଏବେ ଆମ ସେଲ୍ ନାହିଁ, ଆମେ ଘରେ ତିଆରି କରି ବସିଛୁ, ତୁମେ କୌଣସି ସାହାଯ୍ୟ ନାହିଁ, ଆମେ ଯେଉଁ ଜିନିଷ ତିଆରି କରୁଛୁ ଘରେ ରଖିବା ବ୍ୟତୀତ ଆଉ କିଛି ଉପାୟ ନାହିଁ, ଆଉ କ'ଣ କରିବ ବି ଆମର ନିଜର କିଛି ମାନେ କୌଣସି ସହାୟତା ନାହିଁ। ଆକ୍ଚୁଆଲି କଲର୍ କରିବା କଥା ନୁହେଁ, ଏଇ ନେ ନୀତି ନିୟମକୁ ଜାଣି ଇଏ କରିକିରି ଚାଲିକରି କଲର୍ କରାଯିବ। ଆକ୍ଚୁଆଲି କଲର୍ କଲେ ଠାକୁରଙ୍କୁ ସେ ମାନେ ଉପଯୋଗୀ ନୁହେଁ, ବିନା କଲର୍ଟା ନେଚୁରାଲ୍ ମାଟି ସେଇଟା ଯୋଗ୍ୟ, ଯଦି ଏଇ ଯେଉଁ ସୋସା କରି ଗୋଟେ ଲୋକଙ୍କ ମାନେ ଆଖି ଦୃଷ୍ଟି କରିବା ପାଇଁ ଗୋଟେ କଲର୍ କରିବା କଥା। ମାନେ ପ୍ରାୟତଃ ମାର୍କେଟରେ ଯେଉଁ ମାର୍କେଟ ବେପାରୀ ପଶିଗଲେ ଚାଇନା ଜିନିଷ ଆସି ବସିଲା, ଗାଲଗାଳ ଜିନିଷ ଆସି ପଶିଲା, ଆମ ଜିନିଷକୁ ଏପଟକୁ ଆସିଲେ ମାର୍କେଟରେ ସେ ବେପାର ସିଆଡ଼େ ସିଆଡ଼େ ଚାଲିଲା, ଆଉ ଇଆଡ଼ିକି ଆମର ଯା ପଡ଼ୁ ବେପାରଟା କେହି ଇଏ କଲେନି ଆଉ ସାହି ଭିତରେ ଆଉ।
କରୋନାର କିଛି ପ୍ରଭାବ ପଡ଼ିଛି କି ଆପଣଙ୍କ ବେପାର ଉପରେ? ମାନେ କରୋନା ସହିତ ଲୋକ ଆସୁନାହାନ୍ତି, ଭୟ ଲାଗୁଛି, ମାନେ କଷ୍ଟମର ଆସିବାକୁ ଆଉ ଭୟ କରୁଛନ୍ତି, ପୋଲିସ ବାଟରେ ଅଟକେଇ ହଇରାଣ କରୁଛି, ତାପରେ ଯେଉଁ ମାସ୍କ ବ୍ୟବହାର କରିବାକୁ କେତେ ଆମେ କାମ କରୁଛୁ କେତେ ମାସ୍କ ପିନ୍ଧି କାମ କରିବୁ, ସେ ପୋଲିସ ଗୋଟେ ଲୋକ ଗୋଟେ କଷ୍ଟମର ଆସିକି ବସିଲା ବେଳକୁ ପୋଲିସ ଆସିକି ଦେଉଛନ୍ତି ମାସ୍କ ପିନ୍ଧ ନଚେତ ଫାଇନ୍ ପକେଇ ଦେଉଛନ୍ତି, ଏଇଟା ବହୁତ ଅସୁବିଧା ହେବ। କଲର୍ରେ ଅଧିକା ସେଲ୍ ନା ସେ ଯେଉଁ ଖାଲି ଟେକି ବିକୁଥିଲେ ଅଧିକା ସେଲ୍? ସେତେବେଳେ ସେ ମାଟି କଲର୍ ଖାଲି କଲର୍ ସେଲ୍ ହେଉଥିଲା ସେତେବେଳେ, ଏଣୁ କଲର୍ କଲେ ଲୋକଙ୍କର ଚଳଚ୍ଚିତ୍ର ନେଉଛନ୍ତି। ଏବେ କଲର୍ର ଚାହିଦା ବଢ଼ିଛି, କଲର୍ କେମିତି କ'ଣ ଆପଣଙ୍କର କେତେ କ'ଣ କ'ଣ କେମିତି କଲର୍ କରୁଛନ୍ତି, କେତେ ସମୟ ଯାଉଛି? ସେତେବେଳେ ତ ଆପଣଙ୍କର କମ୍ ସମୟ ଯାଉଥିଲା, ସେତେବେଳେ ଖାଲି ମାଟିଟା ସେମିତି ଆଣୁଥିଲୁ ବିକା ହେଇଯାଉଥିଲା, ଏଣୁ କଲର୍ ତିନି କୋଟ କରିବାକୁ ପଡ଼ୁଛି, ଗୋଟେ ଧଳା ପାଇମାନ ଓଳିବାକୁ ପଡ଼ୁଛି, ତାପରେ ହଳଦିଆ ବଳି ସାରିଲେ ତାପରେ ରଙ୍ଗ ହେଉଛି, ତିନି ଥର କାମ ହେଉଛି ଗୋଟେ କଳରେ। ଦୀର୍ଘ ଏକ ମାସ ଯାଏ ଏହି ଠେକି ଝୁଲୁଥାଏ ତୁଳସୀ ଗଛ ଉପରେ, ଯାହା ପଛରେ ରହିଛି ଅନେକ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।